ବିପଦ ବଢ଼ାଇଛି ଓଭରବ୍ରିଜ୍ ଉପରେ ଥିବା ଏହି ଖାଲଟି। କେନ୍ଦୁଝର ଦେଇ ଯାଇଥିବା 89 ନମ୍ବର ଜାତୀୟ ରାଜପଥର ଘୁଟୁର ଗାଁ ନିକଟରେ ଥିବା ଓଭରବ୍ରିଜ୍ ଉପରେ ସୃଷ୍ଟି ହୋଇଛି ଗାତ। ବିପଦ ସଂକୁଳ ଏବଂ ଭୟାବହ ସ୍ଥିତିରେ ରହିଛି ଏହି ଗାତଟି ଏବଂ ଓଭରବ୍ରିଜ୍ ଉପରେ ଯା ଆସ କରୁଛନ୍ତି ଯାନବାହନ। କୌଣସି ବି ସମୟରେ ଘଟିପାରେ ଦୁର୍ଘଟଣା। ଗାଁର କିଛି ଯୁବକ ମାନବିକତା ଦେଖାଇ ରାସ୍ତାରେ ଜଗି ରହିଛନ୍ତି ଆଉ ଗାଡ଼ି ଚଳାଚଳ କରୁଥିବା ଯାନବାହନକୁ ସତର୍କ ବି କରୁଛନ୍ତି। ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ ଏହି ଓଭରବ୍ରିଜ୍ରେ କେତେବେଳେ ରାସ୍ତାରୁ ପିଚୁ ଉଠିଯାଉଛି ତ ଛଡ଼ ଦେଖାଯାଉଛି, ତ କେତେବେଳେ ରାସ୍ତା ଖାଲ ଢିପରେ ପୁରି ରହିଥିବା ବି ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହେଉଛି। ତେବେ ରାସ୍ତା ନିର୍ମାଣ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା, ଏବଂ ବାରମ୍ବାର ପ୍ରଶ୍ନ ଉଠୁଛି ଯେ ନିମ୍ନମାନର ରାସ୍ତା କରି କାହିଁକି ବିପଦ ସଂକୁଳ ଅବସ୍ଥାକୁ ଜନମାନସଙ୍କୁ ଠେଲି ଦେଉଛନ୍ତି ବିଭାଗ। ଏନେଇ ମଧ୍ୟ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଛନ୍ତି ସାଧାରଣ ଜନତା। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।